କିନ୍ତୁ ଉପାୟଟା କ'ଣ ବା? ଗୋଟେ ରୋହି ଭାକୁର ପଡ଼ିଥିଲେ ଝୋଳ ହେଇଥାନ୍ତା, ଦେଖିଲା ବେଳକୁ ଗୋଟେ ମଲା ଅକ୍ଟୋପସଟେ ପଡ଼ିଛି। ଏ କାର୍ କ'ଣ ବା ଇଏ ଜାଲ ଫଳ ଗୁରେ ଇଏ କ'ଣ ଅବସ୍ଥା କଲ ଇଏ କ'ଣ ବା? ତତେ କ'ଣ ଦେଖାଯାଉନି ନା ତୋ ଆଖିରେ ଶୁଖୁଆ କଣ୍ଟା ପଡ଼ା ହେଇଛି? ଏତେ ସୁନ୍ଦର ଜଳପରିଟାକୁ ତୁ ଅକ୍ଟୋପସ କହୁଛୁ? ଜଳପରି ଆଉ ମୁହଁଟା ଗୋଟେ ଦରପଡ଼ା କାଠ ଭଳିଆ ଦେଖାଯାଉଛି, କ'ଣ ଜଳପରି? ଦରପଡ଼ା କାଠ? ଓହୋ ୱିଦାଉଟ୍ ମେକଅପ୍ରେ ପଳେଇ ଯାଇଛି। ଟିକେ ଠିଆ ତ ମୁଁ ସାଙ୍ଗେ ସାଙ୍ଗେ ଶଳା ଏ ତ ରୋହି ନୁହଁ ନା ଭାକୁର ନୁହଁ, ତାହେଲେ ଜିନିଷଟା କ'ଣ? କ'ଣ ମଣିଷଙ୍କ ଭଳିଆ କଥାବାର୍ତ୍ତା କଲା, ଥିଲା ଥିଲା କ'ଣ ପାଣିରେ ବୁଡ଼ିଗଲା। ଏ ଭଗବାନ, ଏ ବାଳ ମାଛ ମୋର ନହେଲା ନାହିଁ, ମୁଁ ଯାଉଛି ପଳେଇବି।